15 ବର୍ଷ ହେଲାଣି ନର୍ମାଲ ପିଲାଙ୍କର ଆନୁଆଲ ଫଙ୍କସନ୍ ହେଉଛି ସବୁ ହେଉଛି ମୋର ଯେଉଁ ଡେଫ୍ ଆଣ୍ଡ ହେଲା ବ୍ଲାଇଣ୍ଡ ହେଲା ସେମାନଙ୍କ କିଛି ପ୍ରୋଗ୍ରାମ୍ ହେଇପାରୁନଥିଲା ମିଶିକି ବେଶୀ ପିଲା ନଥିଲେ ବି ଏବେ 2 ବର୍ଷ ହେଲାଣି ପିଲା 60 ଜଣ ହେଇଗଲେ ତାପରେ ଏତେ ଶିଖୁଛନ୍ତି ସେମାନଙ୍କର କିଛି ଆନୁଆଲ ଫଙ୍କସନ୍ କରିପାରୁନଥିଲେ ପ୍ରଥମ କରି ଭିନ୍ନ ପ୍ରୟାସ କରୁଛି ସେମାନଙ୍କ ଲାଗି ସେମାନଙ୍କର ଟ୍ୟାଲେଣ୍ଟ କ'ଣ ଅଛି ପ୍ରତିଭା କ'ଣ ଅଛି ଆଉ ତା ସହିତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେଥିପାଇଁ ତାଙ୍କର ଲାଗି ମୁଁ ଆନୁଆଲ ଫଙ୍କସନ୍ କରୁଛି ପ୍ରଥମ କରି ଭିନ୍ନ ପ୍ରୟାସ ନାଁରେ ହିଁ ଭିନ୍ନତା ଅଛି ଡେଫିନେଟଲି ପ୍ରଥମ ଥର ଓଡ଼ିଶାରେ ଏଭଳିଆ ଗୋଟେ ପ୍ରୟାସ ଆଶା ବିଶ୍ୱାସ ସମସ୍ତଙ୍କୁ ପସନ୍ଦ ଆସିବ ସମସ୍ତେ ସାହସ ଦେବେ ଆଶୀର୍ବାଦ ଦେବେ ତ ଆଜି ଯେଉଁ ପ୍ରୋଗ୍ରାମ୍ଟି ହେଉଛି ନୃତ୍ୟ ଉପାସନା ପୀଠ ଆମର ଓଡ଼ିଶୀ ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହେଉଛି ତ ନିଶ୍ଚିତ ଭାବରେ ବହୁତ କଷ୍ଟ କରି ବହୁତ ବାଧାବିଘ୍ନ ଅତିକ୍ରମ କରି ସେ ପ୍ରୋଗ୍ରାମ୍ଟି କରିଛନ୍ତି ଆମେମାନେ ଆସି ସକାଳୁ ଅଛୁ ସମସ୍ତେ ସୋ ନିଶ୍ଚିତ ଭାବରେ ପ୍ରୟାସଟା ତ ବହୁତ ବଡ଼ ଲୋକମାନଙ୍କ ସମର୍ଥନ ଦରକାର।